এইদি ରୋଡୋ ହେଇତ ବାବାଟା କାଇଁ ସୁନାଟା ନିଦ ହଉନି କିରେ ପୁଅ ଶୋଇବୁନି ହଁ କେତେ ଟାଇମ୍ ହେଲାଣି ଜଣା ପଡୁଛି ନା ତତେ ତା ଭିତରେ ଖେଳ ଚାଲିଛି ଆୟ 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 କୁଆଡ଼େ ପଶିଲାଣି ତୁ ଏଇ ତ ଆରେ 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 ଇବୁ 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 ନିଦ ଲାଗୁନି ଶୋଇବୁନି ଶୋଇବୁନି କେତେବେଳକୁ ଶୋଇବୁ ତତେ ପାରି ହବନି ଆଉ ମମି ଇଏ ଶୋଉନି ଜମାରୁ ବି ସେଠି ଥିଲା ସେ ଘରେ ଏ ନା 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 ଏ ନା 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 ହଁ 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 ନିଦ ଲାଗୁନି ତତେ ଚୁପ୍ ଆଖିଟାକୁ ନିଦ ଲାଗୁନି 12ଟା ରାତି ହେଲାଣି ଆଉ ତୁ କେତେ ରାତିକି ଶୋଇବୁ ସେ କହିଲେ ମତେ ନିଦ ଲାଗିଲାଣି ମୁଁ ଶୋଇପଡ଼ିଲି ଆଉ ସିଏ ଶୋଇବ ନା ସେ ହାଲିଆ ହେଇଯାଉଛି ଶୋଇବନି ଆଉ କଣ ଇଏ ତାକୁ ବେଶୀ କରୁଥାଏ ମୋବାଇଲଟାକୁ ସେ ଧରିବ ନାହିଁ ଝିଅ ସବୁବେଳେ ଶୋଇପଡୁଥିଲା ଭଲ ହେଇଯାଇଛି ନ ଶୋଇଲେ କି ଦେହ ରାତି 12ଟା ରାତି